ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ ସର୍ବତ୍ର ବିଦ୍ୟମାନ। ଦିନେ ମଧ୍ୟାହ୍ନରେ ସାଇବାବା ଭକ୍ତ ତାତିଆଙ୍କ ସହ ଦ୍ୱାରକାମାଇରେ ବସିଥିବା ସମୟରେ ଲକ୍ଷ୍ମୀବାଇ ଆସି ବାବାଙ୍କୁ ପ୍ରଣାମ କଲେ। ଲକ୍ଷ୍ମୀଙ୍କୁ ଦେଖି ବାବା କହିଲେ, ଏ ଲକ୍ଷ୍ମୀ, ମୋତେ ଖୁବ୍ ଭୋକ ହେଉଛି। ଲକ୍ଷ୍ମୀ ବାବାଙ୍କୁ କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସଙ୍ଗେ ସଙ୍ଗେ ରୁଟି ଓ ଭଜା ଆଣୁଛି। କିଛି ସମୟ ପରେ ଲକ୍ଷ୍ମୀ କିଛି ରୁଟି ଓ ଭଜା ଆଣିବା ବାବାଙ୍କ ପାଖରେ ରଖିଦେଲେ। କିନ୍ତୁ ବାବା ସେଇ ଖାଦ୍ୟକୁ ନ ଖାଇ ସବୁତକ ଖାଦ୍ୟ ନିକଟରେ ଥିବା ଗୋଟିଏ କୁକୁରକୁ ଦେଇଦେଲେ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ବାବାଙ୍କୁ କହିଲେ, ବାବା, ମୁଁ ଏତେ କଷ୍ଟ କରି ଆପଣଙ୍କ ପାଇଁ ଏ ଖାଦ୍ୟ ତିଆରି କରି ଆଣିଥିଲି, ଅଥଚ ଆପଣ ଏହାକୁ ନ ଖାଇ କୁକୁରକୁ ଦେଇଦେଲେ। ଏହା ଶୁଣି ବାବା ହସି ହସି କହିଲେ, ମନ ଦୁଃଖ କରନା ଲକ୍ଷ୍ମୀ, ଏ କୁକୁରର କ୍ଷୁଧା ନିବାରଣ ଓ ମୋର କ୍ଷୁଧା ନିବାରଣ ଏକା କଥା। ତାପରେ ବାବା କହିଲେ, ଲକ୍ଷ୍ମୀ, ଜାଣି ରଖ, ଯିଏ କ୍ଷୁଧାର୍ତ୍ତକୁ ଖାଦ୍ୟ, ତୃଷାର୍ତ୍ତକୁ ଜଳପାନ କରାଏ, ସେ ପ୍ରକୃତରେ ମୋର ହିଁ ସେବା କରେ। ସେ ମୋର ପରମ ଭକ୍ତ ଅଟେ। ସବୁବେଳେ ମୁଁ ତାଙ୍କ ନିକଟରେ ହିଁ ଥାଏ।